ମୁଭି ରିଭ୍ୟୁ କରିବା ରାଙ୍ଗୋ। ଏ ବହୁତ ପୁରୁଣା ମୁଭି, 2011 ମସିହାରେ ରିଲିଜ ହେଇଥିଲା। ଏ ଗୋଟେ କାର୍ଟୁନ ଆଉ ଆନିମେସନ ମୁଭି, ଯେଉଁ ମୁଭିଟାକୁ ମେ ବି ଆପଣମାନେ ବହୁତ ପୂର୍ବରୁ ଦେଖିସାରିଥିବେ। ଏହାର ହିନ୍ଦୀ ଡବିଂ ମଧ୍ୟ ଉପଲବ୍ଧ ଅଛି, ମେ ବି ଆପଣ ଏହାକୁ ବହୁତ ଦିନ ପୂର୍ବରୁ ଦେଖିସାରିଥିବେ। କିନ୍ତୁ ଏ ମୁଭିଟା ରିଭ୍ୟୁ କରିବାର ଅର୍ଥ କେବଳ ଗୋଟିଏ, ଯେ ମୁଭିର ଏମିତି କିଛି ଜିନିଷ ଅଛି ଆନିମେଟେଡ଼ ହେଇଥିବା ସତ୍ତ୍ୱେ ବି ଏ ଜିନିଷଟା ବହୁତ ହାର୍ଟ ଟଚିଂ ଲାଗିବ। ତା ସହିତ ଏ ଆପଣଙ୍କୁ ଗୋଟେ ଏମିତି ସୁନ୍ଦର ଫିଲିଂ ଦେବ ଯେ ଆପଣ ନର୍ମାଲ ଲାଇଭ ଆକ୍ସନ ମୁଭିରେ ବି ଏଭଳିଆ ଫିଲିଂସ ପାଇବେ। ଏତେ ସୁନ୍ଦର କରି ଏ କାହାଣୀ ହୋଇଛି, ଆଉ ତା ସହିତ ଏହାର ଡବିଂ ମଧ୍ୟ ବହୁତ ଫାଣ୍ଟାଷ୍ଟିକ ହେଇଛି। ସ୍ପେଶାଲି ଏହାର ହିନ୍ଦୀ ଡବିଂ ବିଷୟରେ ମୁଁ କହିବି, ଇଏ ଆପଣଙ୍କୁ ଏତେ ସୁନ୍ଦର ଲାଗିବ। ଆଉ ଏହାର ଷ୍ଟୋରି ଆଉ ଏ ଷ୍ଟୋରିର ମୋରାଲିଟି ଏତେ ସୁନ୍ଦର ହୋଇଛି ଯେ ଆପଣ କେବେ ବି ଏ ମୁଭିଟାକୁ ଥରେ ଦେଖିଲେ ଆପଣ ନିଶ୍ଚିତ ଭାବେ ଦୁଇଥର ଦେଖିବା ପାଇଁ ବାଧ୍ୟ ହେବେ। ଘଣ୍ଟେ 47 ମିନିଟ୍ର ମୁଭି, ଯାହାର ଡାଇରେକ୍ଟର ହେଉଛନ୍ତି ଭୋରେ ବବନ୍ସ୍କି। ତାଙ୍କର ଏଇଟା ଗୋଟେ ବେଷ୍ଟ ଆଉ ଆୱାର୍ଡେଡ୍ ମୁଭି। ଏ ମୁଭିଟିକୁ ଆପଣ ଏକୁଟିଆ ଦେଖନ୍ତୁ କିମ୍ବା ଫ୍ୟାମିଲି ସହିତ ଦେଖନ୍ତୁ। ଇଏ ଯେହେତୁ ଆପଣ କାର୍ଟୁନ୍ ଆନିମେସନ୍ ମୁଭିର ଯଦି ଫ୍ୟାନ୍ ହେଇଥିବେ ବି ଦେଖିପାରିବେ। ଯଦି ଆପଣ କେବେ କାର୍ଟୁନ୍ ଆନିମେସନ୍ର କେବେ ବି ଫ୍ୟାନ୍ ହେଇନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି ଏ ମୁଭିଟିକୁ ଆପଣ ଥରୁଟିଏ ଦେଖନ୍ତୁ। ଏତେ ସୁନ୍ଦର ଷ୍ଟୋରି, କାଳ୍ପନିକ ଷ୍ଟୋରି ହେଇଥିଲେ ମଧ୍ୟ ଏହା ଆପଣଙ୍କର ପ୍ରତିଟି ତାର ମେସେଜ୍କୁ ଆପଣଙ୍କ ହୃଦୟ ପର୍ଯ୍ୟନ୍ତ ପହଞ୍ଚିବ। ରାଙ୍ଗ ଭୂମିକାରେ ଅଛନ୍ତି ଜନି ଡିପ୍, ତାଙ୍କର ଭଏସ୍ ଜନି ଡିପ୍ ଦେଇଛନ୍ତି। ଷ୍ଟୋରିଟି ଏମିତି ଷ୍ଟାର୍ଟ ହୋଇଛି, ରାଙ୍ଗ ଗୋଟେ ଓଡ଼ିଆ ଭାଷାରେ କହିତେ ଗଲେ ଗୋଟେ ଏଣ୍ଡୁକ। ସିଏ ଜଣଙ୍କ ଘରେ ଆଉ ଗୋଟେ ଜାର୍ ଭିତରେ ରହୁଥାଏ, ଆଉ ସିଏ ତାର ଦୁନିଆଟାକୁ ସେ ଜାର୍ ଭିତରେ ହିଁ ପରିକଳ୍ପିତ କରିଥାଏ। କିନ୍ତୁ ସମୟକ୍ରମେ ସେ ଜାର୍ରୁ ମୁକୁଳି ଗୋଟେ ନିଛାଟିଆ ରାସ୍ତା ଉପରେ ଗୋଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରୁ ବାହାରି ପହଞ୍ଚି ଯାଇଥାଏ। ସେଠୁ ସେ ତାର ଜୀବନଯାତ୍ରା ଆରମ୍ଭ କରିଥାଏ। ସେ ଯେହେତୁ ତାର ଜୀବନଟିକୁ ସେ ଜାର୍ ଭିତରେ ମାନି ନେଇଥିଲା, ସେ ଏତେ ବଡ଼ ଦୁନିଆକୁ ଦେଖିନଥିଲା। କିନ୍ତୁ ସେ ଯେତେବେଳେ ସେ ଦୁନିଆକୁ ଯାଏ ଆଉ ସେ ଦୁନିଆରୁ କିଛି ଅନୁଭବ ନେଇ ସେ ପାଣି ଖୋଜିବା ପାଇଁ ଆଗକୁ ଆଗକୁ ବଢ଼ିଚାଲେ। ମରୁଭୂମିର ରାସ୍ତା, ନିଛାଟିଆ ରାସ୍ତା ଆଉ ଚାରିପଟେ କଣ୍ଟକିତ ପରିବେଶ ମଧ୍ୟରେ ସେ ଧୀରେ ଧୀରେ ଆଗକୁ ବଢ଼ୁଥାଏ, କେମିତି ପାଣି ଟୋପେ ପାଇବ। ଏଇ ପାଣି ଏଇ ରାସ୍ତାରେ ସେ ଆଗକୁ ଗଲା ପରେ ଧୀରେ ଧୀରେ କ'ଣ ହୁଏ ନା, ତାକୁ ଗୋଟେ ଆଉ ଗୋଟେ ଏଣ୍ଡୁକ ସହିତ ଭେଟ ହୁଏ, ଯିଏକି ଫିଲ୍ମର ହିରୋଇନ୍, ତାଙ୍କ ସହିତ ଭେଟ ହୁଏ। ଆଉ ତାଙ୍କ ସହିତ ସିଏ ତାଙ୍କ ଗାଁକୁ ଯାଏ, ଯେଉଁ ବସ୍ତିରେ ସେ ଝିଅ ରହୁଥାଏ। ଇଏ ସେଠି ଗଲା ପରେ ତାର ବଡ଼ବଲାପଣ ହଉ କିମ୍ବା ତାହାର ବୁଦ୍ଧିମତାର ପରିଚୟ ଦେଖେଇ ସେ ଗାଁରେ ପୋଲିସ ଚାକିରିଟିଏ ପାଏ। ଆଉ ସେ ଗାଁର ଜମିଦାର ହେଉଛନ୍ତି ଜଣେ କଇଁଚ। ସେ ଭବିଷ୍ୟତର ପାଣିକୁ କେମିତି ସମୃଦ୍ଧ କରୁଛନ୍ତି, ଗାଁ ଲୋକମାନଙ୍କୁ କେମିତି ହଇରାଣ କରିଛନ୍ତି, ଗାଁ ଲୋକଙ୍କର ଜମିବାଡ଼ିକୁ କେମିତି ନେଇଯାଇଛନ୍ତି, ତା ସହିତ ମୁଖ୍ୟ ସମସ୍ୟା ଯେଉଁ ଜଳର ସମସ୍ୟା ଆମେ ଆଜି ଦେଖୁଛନ୍ତି। 2011 ମସିହାର ଗୋଟେ ଆନିମେଟେଡ୍ ଫିଲ୍ମ ଜଳର ମହତ୍ତ୍ୱ ଆପଣଙ୍କୁ ଭଲ ଭାବରେ ବୁଝେଇଦେବ। ଷ୍ଟୋରିର ଏମିତି ଏମିତି ପଏଣ୍ଟ ସବୁ ଅଛି ଯେଉଁଠି ଆପଣଙ୍କୁ କେବେ ବି ମାନେ କ୍ଷଣିକ ପାଇଁ ବି ଆପଣ ଦୂରେଇବା ପାଇଁ ଚାହିଁବେ। ଫିଲ୍ମର ମୁଖ୍ୟ ଭୂମିକାରେ ଭିଲିଆନ୍ ଯେଉଁମାନେ ଅଛନ୍ତି, ଯେହେତୁ ଇଏ ଗୋଟେ ଏଣ୍ଡୁକ, ସେ କାଳ୍ପନିକ ସହରର ଭିଲିଆନ୍ ହେଉଛନ୍ତି ଜଣେ ସାପ ଆଉ ଜଣେ ଛଞ୍ଚାଣ। ସେମାନେ କେମିତି ରାଙ୍ଗକୁ ହଇରାଣ କରିବା ପାଇଁ ଆସୁଛନ୍ତି, ଆଉ କଇଁଚ ବୁଦ୍ଧିରେ ପଡ଼ି କେମିତି ଲୋକମାନଙ୍କୁ ହଇରାଣ କରୁଛନ୍ତି, ତା ସହିତ ସେ ଗାଁର ପରିବେଶରେ ଏମାନେ ଜଳ ପାଇଁ କେମିତି ଷ୍ଟ୍ରଗଲ୍ କରୁଛନ୍ତି, ଆଉ କେମିତି ସେ ଜଳ ପାଇଁ ସେ କଇଁଚ ଆଗରେ ନିଜର ଜମିବାଡ଼ି ସମ୍ପତ୍ତି ଆଦିକୁ ବିକି ଦେଇଛନ୍ତି। ଏମିତି ଛୋଟ ଷ୍ଟୋରିଟି ଆପଣଙ୍କୁ ବହୁତ ହାର୍ଟ ଟଚିଂ ଲାଗିବ। ନିକଟ ଭବିଷ୍ୟତରେ ଆପଣମାନେ ବୋଧେ ବହୁତ ସୁନ୍ଦର ଗୁଡ଼ାଏ ଆନିମେସନ୍ ମୁଭି ଦେଖିଥିବେ, କିନ୍ତୁ ମୁଁ ଯେତୋଟି ଆନିମେସନ୍ ମୁଭି ଦେଖିଛି, ଏ ମୁଭିଟିକୁ ମୁଁ କେବେ ମନ ଭିତରୁ ଭୁଲି ପାରିନି।
ପର୍ଟିକୁଲାର ଏ ମୁଭିଟିର ଏତେ ନିଖୁଣ ଚତୁରତା, ଡାଇରେକ୍ସନର ଏତେ ନିଖୁଣ ଚତୁରତା ଆଉ ଏତେ ଶବ୍ଦର ସଂଯୋଜନା ମୋତେ ବହୁତ ଆଉ ବହୁତ ମୋ ହୃଦୟକୁ ସ୍ପର୍ଶ କରିଛି। ମୁଁ ବି ଆଶା କରେ ଆପଣମାନେ ମୁଭିଟିକୁ ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ୟାର IMDb ରେଟିଂ ଅଛି 7/10, ତା ସହିତ ରୋଟନ୍ ଟମାଟୋରେ 65% ଫ୍ରେଶ୍ ରେଟ୍ ଅଛି। ଆଉ ମୋର ଯଦି ପର୍ସନାଲ ରିଭ୍ୟୁ କହିବେ ମୁଁ ଏହାକୁ 10/10 ରେଟିଂ ଦେବି, କାହିଁକି ନା ଏଭଳିଆ ମୁଭି ବହୁତ ଅଳ୍ପ ବନାଯାଏ। କାର୍ଟୁନ୍ ମୁଭିର ଯେଉଁ କନସେପ୍ଟ ଆଉ ଯେଉଁ ଷ୍ଟୋରି, ଏ ଜିନିଷଟା ବହୁତ ଲିମିଟେଡ଼ ଲୋକଙ୍କୁ ପସନ୍ଦ ହୁଏ ଆଉ ଲିମିଟେଡ଼ ଲୋକ ଏହାକୁ ଦେଖନ୍ତି। କିନ୍ତୁ ଆପଣ, ମୁଁ ସ୍ପେଶାଲ ରିକ୍ୱେଷ୍ଟ କରୁଛି ଆପଣ ଥରେ ମୁଭିଟିକୁ ଦେଖନ୍ତୁ, ଆପଣଙ୍କର ମନ ମୁଗ୍ଧ ହୋଇଯିବ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।